ଏକ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଅପସନ୍ ଏ ଅବଦୁଲ କଲାମ, ଅପସନ୍ ବି ରାଜେନ୍ଦ୍ର ପ୍ରସାଦ, ଅପସନ୍ ସି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଅପସନ୍ ଡି ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଆପଣଙ୍କର ସଠିକ ଉତ୍ତର ବି ରାଜେନ୍ଦ୍ର ପ୍ରସାଦ। 2 ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ଅପସନ୍ ଏ ସରୋଜିନୀ ନାଇଡୁ, ଅପସନ୍ ବି ସୁସ୍ମିତା ସେନ, ଅପସନ୍ ସି ପ୍ରତିଭା ପାଟିଲ, ଅପସନ୍ ଡି ମମତା ବାନାର୍ଜୀ। ଆପଣଙ୍କର ସଠିକ ଉତ୍ତର ଏ ସରୋଜିନୀ ନାଇଡୁ। 3 ଭାରତର ପ୍ରଥମ ମହିଳା IPS କିଏ ଥିଲେ? ଅପସନ୍ ଏ ସରୋଜିନୀ ନାଇଡୁ, ଅପସନ୍ ବି କିରଣ ବେଦୀ, ଅପସନ୍ ସି ବିମଳା ଦେବୀ, ଅପସନ୍ ଡି ମଦର ଟେରେସା। ଆପଣଙ୍କର ସଠିକ ଉତ୍ତର ବି କିରଣ ବେଦୀ। 4 ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? ଅପସନ୍ ଏ ଦିଲ୍ଲୀ, ଅପସନ୍ ବି କୋଲକାତା, ଅପସନ୍ ସି ମୁମ୍ବାଇ, ଅପସନ୍ ଡି ବାଙ୍ଗାଲୋର। ଆପଣଙ୍କର ସଠିକ ଉତ୍ତର ସି ମୁମ୍ବାଇ। 5 ଭାରତର ସବୁଠାରୁ ଲମ୍ବା ଡ୍ୟାମ୍ କିଏ? ଅପସନ୍ ଏ ଭକ୍ରା ଡ୍ୟାମ୍, ଅପସନ୍ ବି ଇନ୍ଦିରା ସାଗର ଡ୍ୟାମ୍, ଅପସନ୍ ସି ହୀରାକୁଦ ଡ୍ୟାମ୍, ଅପସନ୍ ଡି ନାଗାର୍ଜୁନ ସାଗର ଡ୍ୟାମ୍। ଆପଣଙ୍କର ସଠିକ ଉତ୍ତର ସି ହୀରାକୁଦ ଡ୍ୟାମ୍। 6 ଭାରତର ସବୁଠାରୁ ଚଉଡ଼ା ନଦୀ କିଏ? ଅପସନ୍ ଏ ବ୍ରହ୍ମପୁତ୍ର, ଅପସନ୍ ବି ଗୋମତୀ, ଅପସନ୍ ସି ଗଙ୍ଗା, ଅପସନ୍ ଡି ଚାମ୍ବଲ। ଆପଣଙ୍କର ସଠିକ ଉତ୍ତର ଏ ବ୍ରହ୍ମପୁତ୍ର। 7 ଭାରତର ସବୁଠାରୁ ଲମ୍ବା ନଦୀ କିଏ? ଅପସନ୍ ଏ ଗଣ୍ଡକୀ, ଅପସନ୍ ବି କୋଶି, ଅପସନ୍ ସି ବ୍ରହ୍ମପୁତ୍ର, ଅପସନ୍ ଡି ଗଙ୍ଗା। ଆପଣଙ୍କର ସଠିକ ଉତ୍ତର ଡି ଗଙ୍ଗା। 8 ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ? ଅପସନ୍ ଏ ଉତ୍ତରପ୍ରଦେଶ, ଅପସନ୍ ବି ମହାରାଷ୍ଟ୍ର, ଅପସନ୍ ସି ରାଜସ୍ଥାନ, ଅପସନ୍ ଡି ମଧ୍ୟପ୍ରଦେଶ। ଆପଣଙ୍କର ସଠିକ ଉତ୍ତର ସି ରାଜସ୍ଥାନ। 9 ଭାରତ ନାମର ଉତ୍ପତ୍ତି ପ୍ରାଚୀନ କାଳରେ କେଉଁ ପ୍ରତାପୀ ରାଜାଙ୍କ ସହିତ ଜଡ଼ିତ? ଅପସନ୍ ଏ ମହାରାଣା ପ୍ରତାପ, ଅପସନ୍ ବି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ ସି ଭରତ ଚକ୍ରବର୍ତ୍ତୀ, ଅପସନ୍ ଡି ଅଶୋକ ମୌର୍ଯ୍ୟ। ଆପଣଙ୍କର ସଠିକ ଉତ୍ତର ସି ଭରତ ଚକ୍ରବର୍ତ୍ତୀ। 10 ନୋବେଲ ପୁରସ୍କାର ପ୍ରାପ୍ତ କରିଥିବା ପ୍ରଥମ ଭାରତୀୟ କିଏ ଥିଲେ? ଅପସନ୍ ଏ ହରଗୋବିନ୍ଦ ଖୁରାନା, ଅପସନ୍ ବି ମଦର ଟେରେସା, ଅପସନ୍ ସି ଅମୃତା ସେନ, ଅପସନ୍ ଡି ରବୀନ୍ଦ୍ରନାଥ ଟାଗୋର। ଆପଣଙ୍କର ସଠିକ ଉତ୍ତର ଡି ରବୀନ୍ଦ୍ରନାଥ ଟାଗୋର। 11 ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଅପସନ୍ ଏ ଇନ୍ଦିରା ଗାନ୍ଧୀ, ଅପସନ୍ ବି ଅମୃତା ପ୍ରୀତମ, ଅପସନ୍ ସି ସରୋଜିନୀ ନାଇଡୁ, ଅପସନ୍ ଡି ଶ୍ରୀମତୀ ସୁଚେତା କ୍ରିପଲାନୀ। ଆପଣଙ୍କର ସଠିକ ଉତ୍ତର ଡି ଶ୍ରୀମତୀ ସୁଚେତା କ୍ରିପଲାନୀ। 12 ଭାରତର ସବୁଠାରୁ କମ ଜନସଂଖ୍ୟା ରାଜ୍ୟ କିଏ? ଅପସନ୍ ଏ ଆସାମ, ଅପସନ୍ ବି ମିଜୋରାମ, ଅପସନ୍ ସି ସିକିମ, ଅପସନ୍ ଡି ଗୋଆ। ଆପଣଙ୍କର ସଠିକ ଉତ୍ତର ସି ସିକିମ। 13 ଭାରତର ସବୁଠାରୁ ପ୍ରଥମେ ଗୃହମନ୍ତ୍ରୀ କିଏ ଥିଲେ? ଅପସନ୍ ଏ ବିଷ୍ଣୁଦେବ ସ୍ୱାଇଁ, ଅପସନ୍ ବି
ଶ୍ରୀ ବେନି ପ୍ରସାଦ ବର୍ମା। ଅପସନ୍ ସି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆପଣଙ୍କର ସଠିକ୍ ଉତ୍ତର ସି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 14 କେଉଁ ନଦୀକି ଦକ୍ଷିଣ ଭାରତରେ ଗଙ୍ଗା କୁହାଯାଏ? ଅପସନ୍ ଏ କାବେରୀ, ଅପସନ୍ ବି ତୁଙ୍ଗଭଦ୍ରା, ଅପସନ୍ ସି ଗୋଦାବରୀ, ଅପସନ୍ ଡି କୃଷ୍ଣା। ଆପଣଙ୍କର ସଠିକ୍ ଉତ୍ତର ଏ କାବେରୀ। 15 ଭାରତର ରାଷ୍ଟ୍ରୀୟ ଆଦର୍ଶ ବାକ୍ୟ କ'ଣ? ଅପସନ୍ ଏ ବନ୍ଦେ ମାତାରାମ, ଅପସନ୍ ବି ଜୟ ହିନ୍ଦ, ଅପସନ୍ ସି ସତ୍ୟମେବ ଜୟତେ, ଅପସନ୍ ଡି ଜୟ ଯବାନ ଜୟ କିଷାନ। ଆପଣଙ୍କର ସଠିକ୍ ଉତ୍ତର ସି ସତ୍ୟମେବ ଜୟତେ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।